ମଣିଷ ଉନ୍ନତି କରି ଚନ୍ଦ୍ର, ମଙ୍ଗଳ ଗ୍ରହ ଏବଂ ମହାକାଶରେ ପହଞ୍ଚି ଯାଇଛି। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଏମିତି କିଛି ସ୍ଥାନ ଅଛି, ଯାହା ସମ୍ବନ୍ଧରେ ଆଜି ବି ଆମେ ଜାଣିପାରିନାହିଁ। ଆଜି ବି ସେଗୁଡ଼ିକ ରହସ୍ୟମୟ ହୋଇ ରହିଛି। ଯେତେବେଳେ ଆମେ ଗୋଟିଏ ରହସ୍ୟର ଉଦ୍ଘାଟନ କରୁ, ଦେଖାଯାଏ ପୁଣି ଗୋଟିଏ ନୂତନ ରହସ୍ୟ ଆମ ସାମ୍ନାରେ ଆସି ହାଜର ହୋଇଯାଏ। ଏହି ପୃଥିବୀରେ ଏମିତି କିଛି ପ୍ରାକୃତିକ ରହସ୍ୟ ରହିଛି, ଯେଗୁଡ଼ିକ ନିଜେ ଗୋଟିଏ ରହସ୍ୟ। କିଛି କିଛି ରହସ୍ୟର ବ୍ୟାଖ୍ୟା ବୈଜ୍ଞାନିକମାନେ ଖୋଜି ପାଇଛନ୍ତି, ପୁଣି କିଛି କିଛି ଆଜି ବି ରହସ୍ୟ ହୋଇ ରହିଛି। ଯଦିଓ ଏହି ରହସ୍ୟର ସମାଧାନ ପାଇଁ ବୈଜ୍ଞାନିକମାନେ ଏବେ ବି ରିସର୍ଚ୍ଚ ଜାରି ରଖିଛନ୍ତି। ଆଜି ଆମେ ଏହି ଏପିସୋଡରେ ଏମିତି ଗୋଟିଏ ସ୍ଥାନ ବିଷୟରେ ଜାଣିବା, ଯାହା ପ୍ରାକୃତିକ ହେବା ସହ ରହସ୍ୟମୟ ଅଟେ। ଡୋର୍ ଟୁ ହେଲ୍, ନର୍କକୁ ଦ୍ୱାର। ଏହା ତୁର୍କମେନିସ୍ତାନରେ। ତୁର୍କମେନିସ୍ତାନରେ ଅଧିକାଂଶ ଜାଗା ମରୁଭୂମିରେ ଅନ୍ତର୍ଗତ। କାରାକମ ମରୁଭୂମିର ମଝିରେ ଅବସ୍ଥିତ 350 ଜଣ ଲୋକକୁ ନେଇ ଗଠିତ ଗୋଟିଏ ଗାଁ ହେଲା ଦରୱାଜ ବା ଦରୱାଜା। ଏହି ଶବ୍ଦଟି ଗୋଟିଏ ପାର୍ସିଆନ ଶବ୍ଦ, ଯାହାର ଓଡ଼ିଆ ଅର୍ଥ ହେଉଛି ଦୁଆର। ଭୂପୃଷ୍ଠରେ ଗୋଟିଏ ବଡ଼ ଗାତ, ଆଉ ସେଇ ଗାତରେ ହୁ ହୁ ହୋଇ ଜଳୁଛି ନିଆଁ। ଏହି ନିଆଁ ଗତ 50 ବର୍ଷ ଧରି ଜଳୁଛି। ପୃଥିବୀର ମଣିଷମାନଙ୍କଠାରେ ଏଇଟା ନର୍କକୁ ଦ୍ୱାର ହିସାବରେ ପରିଚିତ। ତୁର୍କମେନିସ୍ତାନରେ କାରାକମ ମରୁଭୂମି ଅନ୍ତର୍ଗତ ଏହି ଗାତ ଅସଲରେ ପ୍ରାକୃତିକ ଗ୍ୟାସରେ ସମୃଦ୍ଧ ଗୋଟିଏ ସ୍ଥାନ। 1971 ମସିହାରେ ସୋଭିଏତ ଜିଓଲୋଜିଷ୍ଟମାନେ ଏହି ଅଞ୍ଚଳରେ ପ୍ରାକୃତିକ ଗ୍ୟାସ ଏବଂ ତେଲ ସନ୍ଧାନରେ ଆସିଥିଲେ। ଦରୱାଜ ଗ୍ରାମରେ ଏହି ସ୍ଥାନରେ ଡ୍ରିଲ୍ କରିବାର ସିଦ୍ଧାନ୍ତ ନେଲେ। କିନ୍ତୁ ଡ୍ରିଲିଂ କରିବାର କିଛି ସମୟ ପରେ ଭୂପୃଷ୍ଠର ଉପରି ସ୍ତର ଭାଙ୍ଗି ପଡ଼େ ଏବଂ ଗୋଟିଏ ବିଶାଳ ଗାତ ସୃଷ୍ଟି ହୁଏ। ଗାତଟି 200 ଫୁଟର ଓସାର ଏବଂ 266 ଫୁଟର ଗଭୀର। ଏହି ଦୁର୍ଘଟଣାରେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୁଏନି। ଏହି ଗାତରୁ ପ୍ରଚୁର ପରିମାଣର ମିଥେନ୍ ଗ୍ୟାସ୍ ବାହାରିବାକୁ ଲାଗିଲା। ମିଥେନ୍ ଗ୍ୟାସ୍ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହା ମଣିଷ ଏବଂ ପ୍ରକୃତି ଉଭୟ ପାଇଁ କ୍ଷତିକାରକ। ଏହି ଗ୍ୟାସ୍ର ଆଉଟପୁଟ୍ ବନ୍ଦ କରିବା ନିହାତି ଦରକାର ଥିଲା। ଏହା ଭାବି ଇଞ୍ଜିନିୟରମାନେ ସିଦ୍ଧାନ୍ତ ନେଲେ ଗାତରେ ନିଆଁ ଜଳାଇ ଦେବେ। ସେମାନେ ଭାବିଲେ 2-3 ସପ୍ତାହରେ ନିଆଁ ଜଳି ଗ୍ୟାସ୍ ସରିଯିବ ଏବଂ ଗ୍ୟାସ୍ର ଆଉଟପୁଟ୍ ବନ୍ଦ ହେଇଯିବ। କିନ୍ତୁ 1971 ମସିହାରୁ ଏହି ଗାତରେ ନିଆଁ ଏବେ ବି ଜଳୁଛି। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ, ସେଇଠି କେତେ ପରିମାଣର ମିଥେନ୍ ଗ୍ୟାସ୍ ରହିଛି। କେତେ ଗୁଡ଼ିଏ ନ୍ୟାସନାଲ୍ ଟିଭି ଚ୍ୟାନେଲ୍, ଯେମିତିକି ନ୍ୟାସନାଲ୍ ଜିଓଗ୍ରାଫି ଓ ବିବିସି ନ୍ୟୁଜ୍, ଏଇଠାକୁ ଆସି ଏହି ଗାତର ରହସ୍ୟ ବୁଝିବା ପାଇଁ ରିସର୍ଚ୍ଚ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ସୁରାଗ ମିଳିନି। ପ୍ରତ୍ୟେକ ବର୍ଷ ବହୁତ ଭିଜିଟର ଏହି ଗାତକୁ ଦେଖିବା ପାଇଁ ଆସିଥାନ୍ତି। ଡୋର୍ ଟୁ ହେଲ୍, ସେମିତି କୌଣସି ଅଦ୍ଭୁତ କଥା ନାହିଁ। ତେବେ ବୈଜ୍ଞାନିକମାନଙ୍କ ଠାରେ ଆଜି ବି ରହସ୍ୟ ହୋଇ ରହିଛି ଯେ 50 ବର୍ଷ ଧରି ଜଳୁଥିବା ନିଆଁ କେବେ ଲିଭିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଏମିତି ରହସ୍ୟ ଓ ରୋମାଞ୍ଚକପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।